ଗତବର୍ଷ ଅଗଷ୍ଟ ମାସରୁ ନିଖୋଜ ହୋଇଛନ୍ତି ନାବାଳିକା। ଏ ଭିତରେ ଆଠ ମାସ ବିତିଲାଣି, ହେଲେ ତାଙ୍କର କୌଣସି ଖୋଜ ଖବର ନାହିଁ। ବୋରେଗୁମା ବ୍ଲକ ବିସିଂପୁର ଥାନା ବାଘଭଦ୍ରା ଗାଁର ସତର ବର୍ଷିଆ ନାବାଳିକା ଅପହରଣ ଘଟଣାରେ ପୋଲିସକୁ କୌଣସି ସଫଳତା ମିଳିନି। 2017 ଅଗଷ୍ଟ 8 ତାରିଖ ସନ୍ଧ୍ୟାରେ ଘରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ପଡ଼ିଶା ଘରେ ରହୁଥିବା ମାଉସୀ ଘରକୁ ଡାକିଥିଲେ। ତା'ପରଠୁ ଆଉ ସେ ଘରକୁ ଫେରିନଥିଲେ। ଏପଟେ ପଡ଼ିଶା ମାଉସୀଙ୍କ ଘରେ ଝୁଲୁଥିଲା ତାଲା। ଏତଲା ପରେ ମାଉସୀ ସୁମିତ୍ରାଙ୍କ ସହ ତିନି ଜଣଙ୍କ ଅପହରଣ ମାମଲା ରୁଜୁ କରିଛି ପୋଲିସ। ତେବେ ନାବାଳିକାଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ। ସେଟା ପାଇଁ ବୋଲି ମୁଁ ହାରାସ ହେଇକିରି ଅଛି। ଆଚ୍ଛା, କେତେ ଦିନ ହେଲାଣି? 8 ମାସ ହେଇଗଲା। 8 ମାସ ହେଇଗଲାଣି, ମୋତେ କୌଣସି ନ୍ୟାୟ ମିଳୁନାହିଁ। ପୋଲିସ ଏବେ କ'ଣ କହୁଛି? ପୋଲିସ ଏବେ ତେବେ କହୁଛି ସେମାନେ ଆଣ୍ଟି ସିଫ୍ଟ ବେଲ୍ କରାଇଛନ୍ତି, ଆଉ ଆମେ କିଛି କରିପାରିବୁ ନାହିଁ, ତାଙ୍କୁ ଆରେଷ୍ଟ କରିପାରିବୁ ନାହିଁ। କମ୍ପ୍ଲେଣ୍ଟ ଉପରେ ଆମର ଗୋଟେ ବିଶ୍ୱପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 48/2017। ଯାହା ଶୁଣାଯାଉଛି ସେମାନେ କୋର୍ଟ ବେଲ୍, ହାଇକୋର୍ଟ ବେଲ୍ରେ, ଆଣ୍ଟିସିପେଟ୍ରି ବେଲ୍ରେ ଅଛନ୍ତି ବୋଲି ଶୁଣାଯାଉଛି। ତଥାପି ଆମେ ବହୁତ ଶୀଘ୍ର ତାଙ୍କୁ ଥାନାକୁ ଆଣି ଆମର ଇନ୍ଭେଷ୍ଟିଗେସନ୍ରେ ଯେମିତି ଯାହା ପ୍ରୋସିଜିଓର ମେଣ୍ଟେନ୍ କରିବୁ ଆଉ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।